ହ୍ୟାଲୋ, ହାଏ, ନମସ୍କାର। ମୋ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ପ୍ରସ୍ତୁତ କରିବି ଆମ ଓଡ଼ିଆ ଘରର ଖାଣ୍ଟି ଖାଇବା, ସଜନା ଶାଗ ଭଜା। ସୋ ଆଜିର ଫୁଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଛୋଟିଆ କମେଣ୍ଟ ଦେଇ ଜଣାଇବେ ଆପଣଙ୍କ ମାନଙ୍କର ମତାମତ। ସୋ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। Audio Jungle. ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ସଜନା ଶାଗ କିଛିଟା ନେଇଯାଇଛି ଆଣ୍ଡ ଦେଖିପାରୁଥିବେ, ଏହାକୁ ମୁଁ ପୁରା ଧୋଇକି ଟିକେ ଖରାରେ ଛାଡ଼ି ଦେଇଥିଲି 2-3 ମିନିଟ୍ ପାଇଁ। ପାଣି ଝଡ଼ି ଯାଇଛି, ତାପରେ ମୁଁ ତାକୁ ନେଇ ଆସିଛି। ତ ଏଇ ସଜନା ଶାଗକୁ ଆମେ ଏଇଭଳି ପାଖୁଡ଼ା କରିକି ଏମିତି ବାଛିଦେବା। ବାଛି ତ ଆପଣମାନେ ଜାଣିଥିବେ। ତ ବାଛିକି ଏଇ ପ୍ଲେଟ୍କୁ ଆମେ ସାଇଡ଼୍ କରିଦେବା। ତ ଦେଖିପାରୁଥିବେ, ଏଇଭଳି ମୁଁ ଏମିତି ବାଛି ଦେଇଛି, ପ୍ଲେଟ୍କୁ କାଢ଼ି ଦେଇଛି ପୁରା। ତ ଆମର ଅଲଗା ଯେଉଁ ବାକି ନଷ୍ଟ ପତ୍ର ଗୁଡ଼ା ରହିଗଲା, ସେଗୁଡ଼ାକୁ ମୁଁ ସାଇଡ଼୍ କରିଦେଇଛି। ତ ଏଇଗୁଡ଼ାକୁ ଭଲସେ କାଠି ଏମିତି ବାଛି ନେବେ। ତ ବାଛି ନେଲା ପରେ ଆଉ ଥରେ ଏମିତି ଭଲ ଭାବରେ ପାଣି ପକାଇକି ଟିକେ ଅଳ୍ପ ଅଳ୍ପ କରିକି ଧୋଇଦେବେ, because ଛୋଟ ଛୋଟ ମାନେ ପୋକ ବି ରହିଯାଇଥାନ୍ତି ଶାଗରେ, ଯେଉଁଟାକି ଆମକୁ ଦେଖାଯାଏନି। ତ ଏବେ ତ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକି ବସେଇ ଦେଇଛି। କଡ଼େଇକି ତାତିବା ପାଇଁ ଏବେ ଛାଡ଼ିଦେବା ଆମର, 2-3 ମିନିଟ୍ ଛାଡ଼ିଦେବା। ପାଣି ବି ଯଦି ଥିବ, ସେ ପାଣି ଶୁଖିବା ଯାଏ କଢ଼େଇରୁ ଆମେ ଛାଡ଼ିଦେବା 5 ମିନିଟ୍ ଭଳିଆ। ଏବେ ପୁରା ରେଡ଼ି ଆମ କଡ଼େଇ। ଏବେ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ, ବଟ୍ ସୋରିଷ ତେଲରେ ବହୁତ ଟେଷ୍ଟି ଲାଗେ। ବଟ୍ ମୋ ପାଖେ ରିଫାଇନ୍ ତେଲ ଥିଲା, ତ ମୁଁ ରିଫାଇନ୍ ତେଲ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କାଟିଏ ପକାଇବା। ତାପରେ ଆମେ ଦେବା ଆମର ସୋରିଷ। ଦେଖିପାରୁଥିବେ, ଆପଣ ଚାହିଁଲେ ଫୁଟଣ ବି ଦେଇପାରିବେ, ବଟ୍ ସୋରିଷ ବହୁତ ଟେଷ୍ଟ ଲାଗେ। ଆଉ ରଖିଥିବା କଟା ପିଆଜକୁ ଏମିତି କାଟିକି ଦେଇଦେବେ ତେଲରେ। ଆଉ ପିଆଜଟି ଏମିତି ବ୍ରାଉନ୍ କଲର୍ ହେବା ଯେମିତି ଭାଜିବେ। ତାପରେ ପିଞ୍ଚ ଲୁଣ, ମାନେ ଲୁଣ ଟିକେ ହିଁ ଦେବା। ଯେତିକି ଶାଗ ସେଇ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏମିତି ଟିକେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ପିଆଜଟି ଅଲରେଡ଼ି ଆମର ହେଇ ଆସିଲାଣି। ତାପରେ ଧୋଇକି ରଖିଥିବା ଯେଉଁ ଶାଗକୁ ତାପରେ ଆମେ ଅଳ୍ପ ଅଳ୍ପ କରି ପକାଇଦେବା, because ପାଣି ବି ଥାଏ ଟିକେ ଶାଗରେ, ସେଇଟା ମୁହଁକୁ ଛିଟକିବାର ସମ୍ଭାବନା ବି ଥାଏ। ତ ଦେଖି ଚାହିଁକି ଆପଣମାନେ ଏମିତି ଶାଗକୁ ପକାଇବେ, ନହେଲେ ଅଳ୍ପ ଅଳ୍ପ ହାତରେ ଏମିତି ମୁଠା ମୁଠା ନେଇକି ପକାଇବେ। ତ ତାପରେ ଏମିତି ଟିକେ ଶାଗଟାକୁ ଆମେ ଏମିତି ଚଲେଇ ଦେବା ତେଲ ଦ୍ୱାରା। ତେଲରେ ଏମିତି ଚଲେଇ ଦେବା ଭଲସେ ପିଠା ଖରିକାରେ। ତାପରେ ଏମିତି ଟିକେ ଶାଗକୁ ଚଲେଇ ସାରିଲା ପରେ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ଦେଖିପାରୁଥିବେ, ମୁଁ ଯେମିତି ଚଲାଉଛି ସେମିତି ଚଲେଇ ଦେବେ। ତାପରେ ଏମିତି ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇକି 5-10 ମିନିଟ୍ ପାଇଁକି ଛାଡ଼ିଦେବା। ଯଦି କମ୍ ପାଣି ଥିବ, ତ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ପାଣି ମରିସାରିଛି, ତେଲ ବି ଅଲରେଡ଼ି ମାନେ ଭାସି ଆସିଛି ଉପରକୁ। ଦେଖିପାରୁଥିବେ, ଶାଗ ମାନେ ଶାଗରେ ସବୁ ଲାଗିଯାଇଛି ତେଲ ଗୁଡ଼ାକ। ତ ଏମିତି କରିକି ଟିକେ ଟିକେ ଚଲେଇ ଦେଉଥିବେ ଶାଗଟାକୁ, ତାହେଲେ ଶାଗଟା ପୋଡ଼ିବନି କଡ଼େଇରେ କି ଲାଗିବନି। ତ ଏମିତି ଚଲେଇ ଦେଲେ ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ଯେଉଁ ପାଣି ଗୁଡ଼ାକ ଥିବ, ସେଗୁଡ଼ାକ ବି ଶାଗରୁ ଶୁଖିଯିବ। ଶାଗଟା ପୁରା ଯେମିତି ଭଜା ହେବା କଥା, ଯେମିତି ଲାଗିବା କଥା, ସେଇଭଳିଆ ଟେଷ୍ଟ ଆସିବ ଆଉ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଭଳି ଶାଗ ଭଜା ଆପଣମାନେ ଘରେ ବି ବସିକି ଆରାମସେ କରିପାରିବେ ଦେଖିକି ଆପଣମାନେ ଭିଡ଼ିଓରୁ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବା ପାଇଁ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଅଲରେଡ଼ି ଆମର ଶାଗ ଭଜା ରେଡ଼ି ହେଇଯାଇଛି। ତ ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି ଆଣ୍ଡ ଏଇଠି କେବେ କାଢ଼ିବି ଶାଗ ଭଜା। ଦେଖିପାରୁଥିବେ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁକି ବି ସେତିକି ଟେଷ୍ଟି ଥିଲା। ତ ପଖାଳ ଭାତ ସହିତ ଏଇଭଳି ଶାଗ ଭଜା ଯଦି ଭାଜିକି ଆପଣମାନେ ଖାଇବେ, ତ ପଖାଳ ଖାଇବାର ମଜା ହିଁ କିଛି ଅଲଗା ଲାଗିବ। ଆଉ ପୁରା ଓଡ଼ିଆ ଘରର ଖାଣ୍ଟି ଖାଇବା ଯେଉଁଟା ଆମର ପଖାଳ ଆଉ ଶାଗ ଭଜାକୁ ଆଳୁ ଚକଟା, ତ ଜମିଯିବ ପୁରା। ଦେଖିପାରୁଥିବେ, ଶାଗ ଭଜା ପ୍ରସ୍ତୁତ ହେଇଗଲା 10 ମିନିଟ୍ରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଛୋଟିଆ ଲାଇକ୍ କରିକି ନିହାତି ଜଣେଇବେ ଆପଣମାନଙ୍କର ଭଲ ପାଇବା ଆଣ୍ଡ କମେଣ୍ଟ କରି ଲେଖିବେ ଯେ ମୋ ଶାଗ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମାଲୋ, ପାଇଁକି ପାଣି ଜମାରୁ ପିଇନା ଭୁଲିବେନି। ଆଉ ଧନ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।